বালেশ্বর জেলা সৌর অবকারী বিভাগ পক্ষ শনিবার বিলম্বিত রাত্রে ষোহ নম্বর জাতীয় রাজপথ মাটিয়াপোলা ছক নিকটে চড়াউ হয়ে হাজার লিটর চোরা দেশি মদ এবং পাঁচটি বাইক জবত হওয়া সহ সাত জন গিরফ করে কোর্ট চালাণাইছে সূচনা অনুসারে পুরোনা বালেশ্বর অঞ্চল সাত জন যুবক সোরক চোরা মদ বিক্রি করা আসুলে ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ଅଧିକ୍ଷକ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ ସୋର ଅବକାରୀ ସବଇନ୍ସପେକ୍ଟର କୁଳମଣି ମହାରାଣାଙ୍କ ନେତୃତ୍ୱରେ ଛଅ ଜଣିଆ ଟିମ୍ ମାଟିଆପେଲା ଛକ ନିକଟରେ ଜଗି ରହିଥିଲେ ଯୁବକମାନେ ସେଠାରେ ପହଞ୍ଚି ମଦ ଚୋରା ଚାଲାଣ କରୁଥିବା ବେଳେ ଏହି ଟିମ୍ ସେମାନଙ୍କୁ କାବୁ କରିବା ସହ ହଜାର ଲିଟର ଦେଶୀ ମଦ ଜବତ କରିବାକୁ ସକ୍ଷମ ହୋଇଥିଲା ଏ ସଂକ୍ରାନ୍ତରେ ଅବକାରୀ ବିଭାଗ ପକ୍ଷରୁ ପୃଥକ ପୃଥକ ଛଅ ଗୋଟି ମାମଲା ରୁଜୁ ହେବା ସହ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଏସଆଇ ଶ୍ରୀ ମହାରଣା ସୂଚନା ଦେଇଛନ୍ତି